କାର୍କୁ ପିଟିଲା ଟ୍ରକ୍, ଜଣେ ମୃତ, ଚାରିଜଣ ଗୁରୁତର। ଭୁବନେଶ୍ୱର ତମାଣ୍ଡ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସମସ୍ତ ଗୁରୁତରଙ୍କୁ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଉଛନ୍ତି ବାଲିଅନ୍ତାର ବିଶ୍ୱଜିତ ରାୟ। ଖୋର୍ଦ୍ଧା ଆଡ଼ୁ ଆସୁଥିବା କାର୍କୁ ଏକ ଟ୍ରକ୍ ଧକ୍କା ଦେଇଥିବା ସୂଚନା ରହିଛି। କାର୍ରେ ପାଞ୍ଚ ଜଣ ରହିଥିଲେ। ତମାଣ୍ଡ ନିକଟ ଆଦିତ୍ୟ ହୁଣ୍ଡାଇ ସାମ୍ନାରେ ଏହି ଦୁର୍ଘଟଣା ଘଟିଛି। OD02CC2580 ନମ୍ବର ଥିବା ନାଲି ରଙ୍ଗର କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ରାସ୍ତା ଜାମ୍ ହଟେଇବାକୁ ଚେଷ୍ଟା ଚଳାଇଛି। ଏ ହେଉଛି ସେହି କାର୍ଟି, କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି ଆକୁ ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ। ଯେଉଁମାନେ ଚାଳକ ରହିଥିଲେ ବା ଗାଡ଼ିରେ ବସିଥିଲେ ତାଙ୍କର ଅବସ୍ଥା କିଭଳି ଭାବରେ ରହିଥିବ, ଇଏ ହେଉଛି ସେହି ଟ୍ରକ୍ଟି, ଯେଉଁ ଟ୍ରକ୍ଟି ପାର୍ଶ୍ୱ ପଟଟି କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି। ସେ କାର୍କୁ ମାଡ଼ କରିଛି ୱେଷ୍ଟବେଙ୍ଗଲ ଗାଡ଼ି, ୱେଷ୍ଟବେଙ୍ଗଲ 23D ଗାଡ଼ି, ଏ ତାର ଚିତ୍ର। ମାନସ ମହାପାତ୍ର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଅତ୍ୟନ୍ତ ମର୍ମନ୍ତୁଦ ଦୁର୍ଘଟଣା, ଆଉ ଚାରି ଜଣଙ୍କ ଅବସ୍ଥା କେମିତି ଅଛି? ଜଣଙ୍କର ତ ମୃତ୍ୟୁ ହୋଇଛି, ଆଉ କୋଭଳି ପରିସ୍ଥିତିରେ ବା କାହିଁକି ଏ ଦୁର୍ଘଟଣାଟି ଘଟିଲା? ଅବିନାଶ, ବଡ କଥା ହେଉଛି ଏଇ ପାଖାପାଖି ଅଧ ଘଣ୍ଟେ ଭିତରେ ଯଦି ଦେଖିବେ ଦୁଇ ଦୁଇଟି ଦୁର୍ଘଟଣାର ଖବର ବର୍ତ୍ତମାନ ଆସୁଛି। ଗୋଟିଏ ହେଉଛି ତମାଣ୍ଡୋ ଥାନା ଅନ୍ତର୍ଗତ ଯୋଉ ହୁଣ୍ଡାଇ ସୋରୁମ୍ ରହିଛି, ତା ସାମ୍ନାରେ ଗୋଟିଏ ରେନୋ କ୍ୱିଡ୍ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବାଲିଅନ୍ତାର ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଯୋଉ ଚାରି ଜଣ ଅଛନ୍ତି ଗୁରୁତର ଅଛନ୍ତି, ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ସେଇ କେସ୍ ଗୋଟିଏ ଟ୍ରକ୍ ଡିଭାଇଡର ଡେଇଁକି ଆସିକି ଦୁର୍ଘଟଣା କରିଛି ଏବଂ ସେଇ ଘଟଣାରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ପକ୍ଷରେ ଦେଖିବେ ଆଉ ଗୋଟିଏ ଘଟଣା, ଏ ଦୁର୍ଘଟଣା ଘଟିବାର ପାଖାପାଖି 10 ମିନିଟ୍ ବ୍ୟବଧାନରେ ଆଉ ଗୋଟିଏ ଦୁର୍ଘଟଣା ଘଟିଛି। ଖଣ୍ଡଗିରି ଥାନା ଅନ୍ତର୍ଗତ ବରମୁଣ୍ଡା ଯୋଉ କାଳୀ ମନ୍ଦିର ରହିଛି ସେ କାଳୀ ମନ୍ଦିର ଫ୍ରଣ୍ଟରେ ଏବଂ ଗୋଟିଏ ଅଜଣା ଗାଡି ଧକ୍କାରେ ସେଠି ମଧ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କ ଅବସ୍ଥା ବର୍ତ୍ତମାନ କହିବା ମୁସ୍କିଲ ହେଉଛି। କାରଣ ସାଧାରଣରେ ଚର୍ଚ୍ଚା ହେଉଛି ଯେତେବେଳେ ତାଙ୍କୁ PCR ନିଆଯାଉଛି, କେହି କେହି କହୁଛନ୍ତି ତାଙ୍କ ଭିତରୁ ଜଣେ ମଧ୍ୟ ମୃତାହତ ହୋଇସାରିଲେଣି। ତେଣୁ ଆମେ ଗତକାଲି ମଧ୍ୟ ଦେଖିଥିଲେ ଯେ ବିଳମ୍ବିତ ରାତିରେ ଯେତେବେଳେ ଟ୍ରାଫିକ୍ ଚେକିଂ ସାରିକି ଜଣେ ଟ୍ରାଫିକ୍ କର୍ମଚାରୀ ଆସୁଥିଲେ, କିଭଳି ଭାବରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିଲା ଏବଂ ଟ୍ରକ୍ଟି ଦୁର୍ଘଟଣା ଘଟେଇକି ଫେରାର ହୋଇଯାଇଥିଲା। ସେ ଘଟଣାର 24 ଘଣ୍ଟା ନ ପୂର୍ଣ୍ଣ ଆଉ ଗୋଟିଏ ଘଟଣା, ପାଞ୍ଚ ଜଣ ଦେଖିବେ କାର୍ରେ ଆସୁଥିଲେ, ଜଣଙ୍କର ମୃତ୍ୟୁ ହୋଇଛି, ଚାରି ଜଣ ଗୁରୁତର ହୋଇଛନ୍ତି ତମାଣ୍ଡ ଅଞ୍ଚଳରେ ଏବଂ ତମାଣ୍ଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି ଏବଂ ଯୋଉ ଭିଡିଓ ଆମ ପାଖରେ ହସ୍ତଗତ ହୋଇଛି ସାଧାରଣ ପକ୍ଷେ ସେ ଭିଡିଓ ଦେଖାଇବା ମଧ୍ୟ ସମ୍ଭବପର ନୁହେଁ। କାରଣ ଏତେ ଭୟଙ୍କର ଦୃଶ୍ୟ, ଏତେ ହୃଦୟ ବିଦାରକ ଦୃଶ୍ୟ, ଯଦି ଦୁଇ ଦିନ ଭିତରେ ଦେଖିବେ ତିନୋଟି ଦୁର୍ଘଟଣା ରାଜଧାନୀର ଛାତି ଉପରେ ଘଟିଛି, NH ଘଟିଛି ଏବଂ ଏଇ ଯୋଉ ଦୁର୍ଘଟଣା କଥା ଦେଖିବେ ଜୟଦେବ ବିହାରରୁ ଯୋଉ NH ଜୟଦେବ ବିହାର ଖଣ୍ଡଗିରି ଏବଂ ପାତ୍ରପଡା ବିଭିନ୍ନ ଜାଗାରେ ଏ ଘଟଣା ଘଟିଛି ଏବଂ ଘଟଣାରେ ଏକାଧିକ ମୃତାହତ ହୋଇଥିବା ବେଳେ ଏକାଧିକ ମଧ୍ୟ ଆହତ ହୋଇଛନ୍ତି ଏବଂ ଯୋଉ ତମାଣ୍ଡ ଅଞ୍ଚଳରେ ଆହତ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ବେଳେ ଖଣ୍ଡଗିରି ଅଞ୍ଚଳରେ ଯୋଉ ଦୁର୍ଘଟଣାଟି ଘଟିଛି ସେ ଘଟଣାରେ ଗୋଟିଏ ଘରୋଇ ହସ୍ପିଟାଲରେ ଯୋଉ ଦୁଇ ଜଣ ଯୁବକ ଅଛନ୍ତି ତାଙ୍କୁ ଚିକିତ୍ସା କରାହଉଛି। ଅନ୍ୟପକ୍ଷରେ ସେମାନେ ରାସ୍ତା ପାର ହଉଥିଲା ବେଳେ ବା କାଳୀ ମନ୍ଦିର ସମ୍ମୁଖରେ ରାସ୍ତା ପାର ହଉଥିଲା ବେଳେ ଏଭଳି ଗୋଟିଏ ଦୁର୍ଘଟଣାର ଖବର ଆସୁଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଖଣ୍ଡଗିରି ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି ଯେ କେଉଁ ଗାଡି ପ୍ରକୃତ ପକ୍ଷେ ଦୁର୍ଘଟଣା ଘଟାଇଛି ଏବଂ ଖଣ୍ଡଗିରି ଘଟଣାରେ ଗାଡିଟି ମଧ୍ୟ ଫେରାର ହୋଇଯାଇଥିବା କଥା ଜଣାପଡିଛି। ଯଦିଓ ତମାଣ୍ଡ ଘଟଣାରେ ଦୁଇଟି ଗାଡି ଯୋଉ ଦୁର୍ଘଟଣାଗ୍ରସ୍ତ ଅଛି ତାକୁ ବର୍ତ୍ତମାନ ପୋଲିସ ଜବତ କରିବା ସହିତ ରଖିଛି, ତାକୁ ପୋଲିସ ହେପାଜତରେ ରଖିଛି ଏବଂ ଡ୍ରାଇଭରକୁ ମଧ୍ୟ ଅଟକ ରଖିକି ଅଧିକ ପଚରାଉଚରା କରୁଛି। ଅବିନାଶ, ଧନ୍ୟବାଦ ମାନସ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମାନସ ମହାପାତ୍ର ଥିଲେ, ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ କାର୍କୁ ପିଟିଛି ଟ୍ରକ୍, ଜଣଙ୍କର ମୃତ୍ୟୁ ହୋଇଛି, ଇଏ ବଡ଼ ଖବର ଆମ ସାମ୍ନାରେ ରହିଛି ଏବଂ କିଭଳି ଭାବରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ ଆମ ପ୍ରତିନିଧି ମାନସ ଏହାକୁ ନେଇକି। ଏବଂ କାର୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, ଚାରିଜଣ ଗୁରୁତର ହୋଇଛନ୍ତି। ଭୁବନେଶ୍ୱର ତମାଣ୍ଡ ନିକଟରେ ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଓ ସମସ୍ତ ଗୁରୁତରଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ଆଡ଼ୁ ଆସୁଥିବା କାର୍କୁ ଏକ ଟ୍ରକ୍ ଧକ୍କା ଦେଇଥିବା ସୂଚନା। କାର୍ରେ ପାଞ୍ଚ ଜଣ ରହିଥିଲେ। ତମାଣ୍ଡୋ ନିକଟ ଆଦିତ୍ୟ ହୁଣ୍ଡାଇ ସାମ୍ନାରେ ଏହି ଦୁର୍ଘଟଣା ଘଟିଛି। OD02CC2580 ନମ୍ବର ଥିବା ନାଲି ରଙ୍ଗର କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ରାସ୍ତା ଜାମ୍ ହଟେଇବାକୁ ମଧ୍ୟ ଚେଷ୍ଟା କରିଛି। ସମସ୍ତ ଗୁରୁତର ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଇଏ ବଡ଼ ଦୁର୍ଘଟଣା ଜନିତ ଖବର ସାମ୍ନାକୁ ଆସିଛି। କାର୍କୁ ପିଟିଛି ଟ୍ରକ୍, ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ଭୁବନେଶ୍ୱର ତମାଣ୍ଡ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁ ଚିତ୍ର ଦେଖାଇ ହେଉନି TV ସ୍କ୍ରିନ୍ରେ ତାକୁ ତ ଆମେ ଦେଖାଇ ନାହୁଁ।
কিন্তু যে কারটি দুর্ঘটনাগ্রস্ত হয়েছে তার চিত্র আপনার দেখুলে যে কিভাবে ভাবে এ ট্রকটি ওয়েস্ট বেঙ্গল WB23D নম্বরে থাকা গাড়িটি সিধাসলক পিটিছি নালি রঙ্গর সে কারটি সে কারর আগপটটি এভাবে অবস্থা হয়েছি তা দেখি হো না তা কাচ কুহতু তা বনেট কুহতু সবু তার আগ পার্শ্বটি ইঞ্জিন ঠু আরম্ভ করে সবু জিনিস এত ক্ষতিগ্রস্ত হয়েছি তো চিন্তা করতু কেতে জোরে এ আক্সিডেন্টটি ঘটিছি কারর ক্ষতি দেখি কি আকলন করা যাই পারিব যে চালক রয়েছেন তাঁকর অবস্থা কোণ হয়েছিল যে বসিথিবে তাঁকু মধ্য কিভাবে ভাবে ক্ষতি পৌঁছিথিব ই অত্যন্ত ভয়ানক দুর্ঘটনা মর্মন্তুদ দুর্ঘটনা আউ যেতবে রাজধানীতে বর্ষা জারি রয়েছে তুহাকু তুহা বর্ষা হচ্ছে আতবে এমিতি এক দুর্ঘটনা খবর সামনাকু আসুচি এ ফাস্ট ভিজুয়াল আপনার নন্দীগোষ্ঠী টিভিরে দেখুলে